নে বাবা খাই দেই স্কুল যা। না বউ ମୁଁ ଆଜି ସ୍କୁଲ ଯିବିନି ଟ୍ୟୁସନ ସାର୍ ପାଠ ଦେଇଛନ୍ତି ସେଇଆ ବସି କରିବି। ହଉ ବାବା ତୁ ଏଇଠି ବସିକି ପାଠ ପଢ। କଣ ଟ୍ୟୁସନ ସାର୍? ହେଲେ ତୁ ତ କୋଉଠି ଟ୍ୟୁସନ ହଉନୁ? ନା ସେ ସ୍କୁଲ ସାର୍ ବୋଧେ ଦେଇଥିବେ ଆଉ। ଅନ୍ୟ ନିଜ କୋଠି ସେ ରୋଲ ସବୁ ଛାଡ ଚୁପଚାପ ପଖାଳ ଖାଇକି ସ୍କୁଲ ଯା। ଆୟୋ ମା ଗିଳି ତ ସାରିଲେ ଆଉ ଫୁଟର ବେଳେ ବସଛୁ କାହିଁକି? ଯାଉନୁ ସ୍କୁଲ? ନା ସେ ବହୁ ସକାଳେ ଝାଡା ଯାଇଥିଲି ପୋଖରୀକି ପଡିଗଲି ଯେ ସ୍କୁଲ ପ୍ୟାଣ୍ଟଟା ଓଦା ହେଇଯାଇଛି ଆଜି ସ୍କୁଲ ଯିବିନି। ହେଲେ ମୁଁ ତ ଦେଖିଥିଲି ତୁ ଆଜି ସକାଳେ ପାଇକି ନେବୁ ଯାଇଥିଲୁ। ଏ ବାଳ ଦେଖିଦେଇଛି ଓହୋ ତୁ ପୁଣି ଆଜି ସେ ବିଛଣାରେ ମୁତିଛୁ ନା? ନାଲୋ ବୋଉ ସେ କଥା ଶୁଣିକି କାଲି ଗୋଟେ କମ୍ପିଟିସନ ହଉଥିଲା ତ ସେଇ ଫ୍ଲୋରେ ଚଳକେ ବାହାରି ଯାଇଛି ଆଉ ନହେଲେ